ଆଉ ରୁଟି କାଁ ପାଇଁ କରୁଛୁ? କିଏ ଖାଇଲ ରୁଟି? ମୁଁ ଖାଇବି, ମିଛ କଥା। ଦିଦି ପାଇଁ ସମସ୍ତଙ୍କ ପାଇଁ ରୁଟି କରୁଛୁ? ଦେଖି କେମିତି ବେଲିଲ ରୁଟି ଦେଖି, ଏ ବଢିଆ ବେଲୁଛି। ବଢିଆ ରୁଟି ହେଇଛି ଦେଖି, ରୁଟି ଦେଖି ଦେଖି ରୁଟି ଟିକେ, ଏ ବଢିଆ ରୁଟି ହେଇଛି। ଗାଳି ଦଉଛି ରୁଟି? ତୁ ରୁଟି ଖାଉଛୁ ନା ନାଇଁ? ସିଝେଇଛୁ ଉପମା? ଆଉ କଣ କରୁଛୁ? ଆଉ କଣ କରୁଛୁ? ମଟର ଲାଗିବ? ଆଉ କଣ କରୁଛୁ ରୋଷେଇ? ରୁଟି କି କଣ? ଉପମା ତ କଣ୍ଟେଇ ଖାଇବ, ଆଉ ତୁ ଖାଇବୁ ରୁଟି କି କ୍ଷୀର? ଉପମା କେମିତି ରୋଷେଇ କଲୁ ଦେଖି କହିଲୁ ଟିକେ। ରୁଟି କେମିତି ବେଲିଲୁ କହିଲୁ, ଚକଡ଼ିଲୁ କେମିତି ବେଲିଲୁ, କଣ ପକେଇଲି? ବାନ୍ତି ହେଇଯାଉଛି।